Lakhan ସଜୀବ ଝିଅ କିଏ ପ୍ରଣାମ, ସବଇ ସହିତ ସୁଖ ପାଅ ରାମ। ଗଙ୍ଗ ସକଲ ମୁଦ ମଙ୍ଗଳ ମୂଲା, ସବ ସୁଖ କର ନିହ ରନି ସବ ଶୂଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ କି ଜୟ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ସେଇ ରାମନାରାୟଣ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ସୀତା ଓ ମନ୍ତ୍ରୀଙ୍କ ସହିତ ରାମ ଲକ୍ଷ୍ମଣ ଯାଇ ଶୃଙ୍ଗବେରପୁରରେ ପହଞ୍ଚିଥିଲେ। ସେଠାରେ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହେଉଥାଏ। ଗଙ୍ଗାଙ୍କୁ ଦେଖି ଶ୍ରୀରାମ ରଥରୁ ଓହ୍ଲାଇ ପଡ଼ିଲେ ଏବଂ ଅତ୍ୟନ୍ତ ଆନନ୍ଦରେ ଗଙ୍ଗାଙ୍କୁ ଦଣ୍ଡବତ ପ୍ରଣାମ କଲେ। ଲକ୍ଷ୍ମଣ, ସୁମନ୍ତ୍ର ଓ ସୀତା ଗଙ୍ଗାଙ୍କୁ ମଧ୍ୟ ପ୍ରଣାମ କଲେ। ଶ୍ରୀରାମଙ୍କ ସମେତ ସମସ୍ତେ ଆନନ୍ଦିତ ହେଲେ। ଗଙ୍ଗା ହେଉଛନ୍ତି ସମସ୍ତର ଆନନ୍ଦ ଓ ମଙ୍ଗଳର ମୂଳ। ସେ ହେଉଛନ୍ତି ସର୍ବସୁଖ ପ୍ରଦାୟିନୀ ଓ ସର୍ବକ୍ଳେଶ ବିନାଶିନୀ। କହି କହି କୋଟିକ କଥା ପ୍ରସଙ୍ଗା, ରାମ ବିଲୋକହିଁ ଗଙ୍ଗା ତରଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସତୀ ଅଇ ଅନୁଜୟୀ ପ୍ରିୟ ସୁନାଇ, ବିବୁଧ ନଦୀ ମହିମା ଅଧିକାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଗଙ୍ଗାଙ୍କ ବିଷୟରେ ଅନେକ କଥା ଓ ପ୍ରସଙ୍ଗ କହି ଶ୍ରୀରାମ ଗଙ୍ଗାଙ୍କ ତରଙ୍ଗମାଳାକୁ ଚାହିଁ ରହିଲେ। କି ଅପୂର୍ବ! ସେ ମନ୍ତ୍ରୀଙ୍କୁ, ଭାଇ ଲକ୍ଷ୍ମଣଙ୍କୁ ଓ ପ୍ରିୟତମା ସୀତାଙ୍କୁ ଦେବନଦୀ ଗଙ୍ଗାଙ୍କର ମହିମା ବିଷୟରେ ଶୁଣାଇଲେ। ମଜନୁ କାହନ ପଥ ଶ୍ରମ ଗୟ, ସୁଚେ ଜଲ ପ୍ରିୟତ ମୋଦିତ ମନ ଭୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସୁମିରତ ଯାଇ ମିଟାଇ ଶ୍ରମ ଭ୍ୟାରୁ, ତେଇ ଶ୍ରମ ଇହ ଲୌକିକ ବାୟୋହାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ସମସ୍ତେ ଗଙ୍ଗାରେ ସ୍ନାନ କଲେ। ତା ଫଳରେ ପଥଶ୍ରମ ଦୂର ହୋଇଗଲା ଏବଂ ଗଙ୍ଗାଙ୍କର ପବିତ୍ର ଜଳ ପାନ କରି ମନ ପ୍ରସନ୍ନ ହୋଇଗଲା। ଯାହାଙ୍କୁ ସ୍ମରଣ କଲେ ବାରମ୍ବାର ଜନ୍ମ ମୃତ୍ୟୁ ରୂପୀ ଭୟଙ୍କର ଶ୍ରମ ଦୂରୀଭୂତ ହୁଏ, ତାଙ୍କୁ ଶ୍ରମ କ୍ଳାନ୍ତି ଅନୁଭୂତ ହେବା କେବଳ ନରମାନଙ୍କର ଲୀଳା ମାତ୍ର। କିଏ କହିବ ସେ ଗଙ୍ଗାଙ୍କ ମହିମା? ଶୁଦ୍ଧ ସୁଚିତା ନନ୍ଦମୟ, କନ୍ଦ ଭାନୁ କୁଲକେତୁ ଚରିତ କରତ ନର ଅନୁହରତ, ସଂସ୍କୃତି ସାଗର। ସେତୁ। ସଂସ୍କୃତି ସାଗର ସେତୁ। बोल सियावर रामचंद्र की जय। ଶୁଦ୍ଧ ପ୍ରକୃତିଜନ୍ୟ, ତ୍ରିଗୁଣରୁ ରହିତ, ମାୟାତୀତ, ଦିବ୍ୟ ମଙ୍ଗଳ ବିଗ୍ରହ, ସଚ୍ଚିଦାନନ୍ଦ କନ୍ଦ ସ୍ୱରୂପ, ସୂର୍ଯ୍ୟବଂଶର ଧ୍ୱଜା ଭଗବାନ ଶ୍ରୀରାମ ମନୁଷ୍ୟମାନଙ୍କ ଭଳି ଏପରି ଲୀଳା କରନ୍ତି, ଯାହାକି ସଂସାର ସାଗରକୁ ପାର ହୋଇଯିବା ନିମନ୍ତେ ସେତୁ ସଦୃଶ। ଏହ ସୁଧି ଚାହିଁ ନିଷାଦ ପାଇ, ମୁଦିତ ଲିଏ ପ୍ରିୟ ବନ୍ଧୁ ବୋଲାଇ। ଲିଏ ଫଳମୂଳ ଭେଟ ଭରି ଭାରା, ମିଲନ ଚଲେ ହିୟ ହରଷୁ ଅପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ନିଷାଦ ରାଜ ଗୃହଶବର ଏହି ସମ୍ବାଦ ପାଇବା ମାତ୍ରେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ନିଜର ଭାଇ ବନ୍ଧୁ ଓ ପ୍ରିୟଜନଙ୍କୁ ଡକାଇଲେ ଏବଂ ଭେଟି ଦେବା ପାଇଁ ଭାର ଭାର ଫଳ, କନ୍ଦମୂଳ, ବିଭିନ୍ନ ପ୍ରକାର ଫଳମୂଳ ଧରି ଶ୍ରୀରାମଙ୍କୁ ଦର୍ଶନ କରିବା ନିମନ୍ତେ ଆସିଲେ। ତାଙ୍କ ଆନନ୍ଦର ଆଉ ସୀମା ରହିଲା ନାହିଁ। କରି ଦଣ୍ଡଉତ ଭେଟ ଧରି ଆଗେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରଭୁ କତ ଅତି ଅନୁରାଗେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସହଜ ସ୍ନେହ ଦିବସ ରଘୁରାଇ, ପୁଛି କୁଶଳ ନିକଟ ବୈଠାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନଙ୍କୁ ଜୟ। ଦଣ୍ଡବତ ପ୍ରଣାମ କରି ଭେଟି ସାମଗ୍ରୀ ସବୁ ସମ୍ମୁଖରେ ରଖିଦେଲେ। ସେ ପ୍ରଭୁଙ୍କୁ ପ୍ରେମର ସହିତ ଚାହିଁ ରହିଲେ, କାହିଁକିନା ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିଛନ୍ତି ଗୁହକ ଶବର ଶ୍ରୀରାମଙ୍କର ଆଗରୁ ଭେଟ ହୋଇଥିଲା। ସିଏ ବି କହିଥିଲେ। ସ୍ୱାଭାବିକ ସ୍ନେହରେ ଶ୍ରୀ ରଘୁନାଥ ତାଙ୍କୁ ପାଖରେ ବସାଇ କୁଶଳ ସମାଚାର ପଚାରିଲେ। ନାଥ କୁଶଳ ପଦ ପଙ୍କଜ ଦେଖେ, ଭୟ ଭାଗ ଭାଜନ ଜନ ଲେଖେ। ଦେବଧରଣୀ ଧନୁ ଧାମ ତୁମ୍ହାରା, ମେ ଜନୁ ନୀଚୁ ସହିତ ପରିଆରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ନିଷାଦ ରାଜ ଉତ୍ତର ଦେଲେ, ହେ ନାଥ, ଆପଣଙ୍କ ଚରଣ କମଳ ଦର୍ଶନରେ ହିଁ ଆମର ସକଳ କୁଶଳ। ଆଜି ମୁଁ ଭାଗ୍ୟବାନ ପୁରୁଷମାନଙ୍କ ମଧ୍ୟରେ ଗଣ୍ୟ ହେଲି। ହେ ପ୍ରଭୁ, ଏଇ ରାଜ୍ୟ, ଏଇ ଧନ ସମ୍ପଦ, ଏଇ ଘରଦ୍ୱାର ସବୁ ଆପଣଙ୍କର। ମୁଁ ତ ସପରିବାର ଆପଣଙ୍କର ସାମାନ୍ୟ ସେବକ ମାତ୍ର। କୃପା କରିୟ ପୁରଧାରିୟ ପାଉ, ଥାପିୟ ଜନୁ ସବୁ ଲୋଗୁ ସିହାଉ। କହେଉ ସତ୍ୟ ସବୁ ସଖା ସୁଜାନା, ମୋହି ଦିନ ପିତୁ ଆୟ ଅସୁଥାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୃପା କରି ଆମ ପୁରରେ ଶୃଙ୍ଗବେରପୁରରେ ପଦାର୍ପଣ କରିବା ପୂର୍ବକ ଏହି ଦାସର ପ୍ରତିଷ୍ଠା ଟିକେ ବଢ଼ାନ୍ତୁ। ତା ଫଳରେ ସମସ୍ତେ ମୋ ଭାଗ୍ୟକୁ ପ୍ରଶଂସା କରିବେ। ଶ୍ରୀରାମ କହିଲେ, ହେ ସୁଜ୍ଞ ସଖା, ତୁମେ ଯାହା କହିଲ ତାହା ସତ୍ୟ, କିନ୍ତୁ ପିତା ମୋତେ ଏକ ଅନ୍ୟ ପ୍ରକାର ଆଜ୍ଞା ଦେଇଛନ୍ତି। ବରଷ 4 10 ବାସୁବନ, ମୁନିତ ବ୍ରତ ବେଶୁ ଆହାରୁ। ଗ୍ରାମବାସୁ ନହିଁ ଉଚିତ ଶୁନି, ଗୁହଇ ଭୟ ଦୁଃଖ ହାରୁ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ, ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାଙ୍କ ଆଜ୍ଞା ଅନୁସାରେ ମୋତେ 14 ବର୍ଷ ପର୍ଯ୍ୟନ୍ତ ମୁନିମାନଙ୍କ ବ୍ରତ ଓ ବେଶ ଧାରଣ କରି ଏବଂ ମୁନିମାନଙ୍କ ଯୋଗ୍ୟ ଆହାର କରି ବନରେ ହିଁ ରହିବାକୁ ପଡ଼ିବ। ଗ୍ରାମ ଭିତରେ ନିବାସ କରିବା ମୋ ପକ୍ଷରେ ଉଚିତ ହେବ ନାହିଁ। ଏହା ଶୁଣି ନିଷାଦ ରାଜାଙ୍କୁ ବଡ଼ ଦୁଃଖ ଲାଗିଲା। ସେ ଭାବିଥିଲେ, ଶ୍ରୀରାମଙ୍କୁ, ମୋର ପ୍ରଭୁଙ୍କୁ ନେଇକି ମୋ ଘରେ ରଖିବି। ରାମ ଲଖନ ସିୟ ରୂପ ନିହାରୀ, କହି ଶ୍ରମେ ମୋ ଗ୍ରାମ ନର ନାରୀ। ତେ ପିତୁ ମାତୁ କହି ସଖୀ କେଇସେ, ଜିନ ପଠଏ ବନ ବାଲକ ଏସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ, ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାମ, ଲକ୍ଷ୍ମଣ ଓ ସୀତାଙ୍କ ସୁନ୍ଦର ରୂପ ଦେଖି ଗ୍ରାମର ନରନାରୀ ପରସ୍ପର ପ୍ରେମର ସହିତ ଆଲୋଚନା କରିବାକୁ ଲାଗିଲେ। ଜଣେ ନାରୀ କହିଲା, ହେ ସଖୀ, ଯେଉଁ ବାପ ମା ଏଡ଼େ ସୁନ୍ଦର ସୁକୁମାର ପିଲାମାନଙ୍କୁ ବଣକୁ ପଠାଇ ଦେଲେ, ସେମାନେ କେଡ଼େ ନିଷ୍ଠୁର ହୋଇନଥିବେ ସତେ? ଏକ କହି ଭଲ ଭୂପତି କିନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଲୋୟନ ଲାହୁ ହମି ବିଧି ଦିନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତବ ନିଷାଦପତି ଉର ଅନୁମାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତରୁ ଶିଶୁପା ମନୋହର ଜାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅନ୍ୟ କେହି ଜଣେ କହିଲା, ରାଜା ଭଲ କଲେ। ଏହି ଆଳରେ ଦୈବ ଆମର ନେତ୍ର ସାର୍ଥକ କରିଦେଲା। ରାଜା ଯଦି ଏକଥା ନ କରିଥାନ୍ତେ, ଆମେ କ'ଣ ଦର୍ଶନ ପାଇଥାନ୍ତେ କି? ସେତେବେଳକୁ ନିଷାଦ ରାଜ ଅନୁମାନ କରିସାରିଥିଲେ ଯେ ଅଶୋକ ଗଛ ତଳଟି ହିଁ ପ୍ରଭୁଙ୍କ ବାସସ୍ଥାନ ନିମନ୍ତେ ସୁନ୍ଦର ହେବ। ଲେଇ ରଘୁନାଥ ଠାଉ ଦେଖାଉଆ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କହୁ ରାମ ସବ ଭାତି ସୁହାଉଆ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପୁରଜର କନି ଯୋଉ ଭାରୁ ଘର ଆଏ, ରଘୁବର ସନ୍ଧ୍ୟା କରନ ସିଧାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ, ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମକୁ ଡାକି ନେଇ ସେହି ସ୍ଥାନଟି ଦେଖାଇଲେ। ଶ୍ରୀରାମ କହିଲେ, ଏ ସ୍ଥାନଟି ସବୁ ଦୃଷ୍ଟିରୁ ସୁନ୍ଦର। ଗ୍ରାମବାସୀମାନେ ଜୁହାର ହୋଇ ଯେ ଯାହା ଘରକୁ ଫେରିଲେ ଏବଂ ଶ୍ରୀରାମ ସନ୍ଧ୍ୟା ବନ୍ଦନା କରିବାକୁ ଚାଲିଗଲେ। ଗୁହ ସୱାରି ସାଥରିତ ସାଇ, କୁଶ କିଶଲମୟ ମୃଦୁଳ ସୁହାଇ। ଶ୍ରୁତି ଫଳ ମୂଳ ମଧୁର ମୃଦୁ ଜାନି, ଦୋନା ଭରି ଭରି ରାକ୍ଷସୀ ପାନି। ଇତିମଧ୍ୟରେ ନିଷାଦ ରାଜ ଅଶୋକ ଗଛ ତଳେ କୁଶ କୋମଳ ପତ୍ରରେ ଶେଯ ସଜାଇ ଦେଲେ। ବାଛି ବାଛି ଭଲ ଭଲ ମଧୁର କୋମଳ ଫଳମୂଳ ଓ ପାଣି ଆଣି ପତ୍ର ଠୋଲାମାନଙ୍କରେ ରଖିଦେଲେ। ସିୟ ସୁମନ୍ତ୍ର ଭ୍ରାତା ସହିତ କନ୍ଦମୂଳ ଫଳ ଖାଇ, ଶୟନ କିନ ରଘୁବଂଶମଣି ପାୟ ପଲୋଟତ ହୋ ଭାଇ। ସିୟାବର ରାମଚନ୍ଦ୍ର ଶଙ୍କର ହରି। ଭଜୁ ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ, ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୀତା, ସୁମନ୍ତ୍ର ଓ ଭାଇ ଲକ୍ଷ୍ମଣଙ୍କ ସହିତ ବିଭିନ୍ନ କନ୍ଦ ଓ ଫଳମୂଳ ଆହାର କରି ରଘୁକୁଳମଣି ଶ୍ରୀରାମ ଶୟନ କଲେ। ଅନୁଜ ଲକ୍ଷ୍ମଣ ତାଙ୍କ ପାଦ ସେବା କରିବାକୁ ଲାଗିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେତେ ଚେଷ୍ଟା କଲାବେଳକୁ ଏତିକି ସମୟ ଲାଗିଯାଉଛି, ଯେତେ କମ୍ରେ କଲାବେଳକୁ। ଆପଣମାନେ ଧୈର୍ଯ୍ୟହରା ନ ହୋଇ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା ଦୟାକରି ଦରଖଣ୍ଡିଆ ନକରି ସମ୍ପୂର୍ଣ୍ଣ ଆପଣମାନେ ନ ଦେଖିପାରିଲେ ସୁଦ୍ଧା ସମ୍ପୂର୍ଣ୍ଣ ଶୁଣିବେ, ଏତିକି ଅନୁରୋଧ। ଆଉ ଯଦି ଏ ଦାସ ପ୍ରତି ଆପଣମାନଙ୍କର ଅନୁଗ୍ରହ ଥାଏ, ଭିଡ଼ିଓକୁ ସବସ୍କ୍ରାଇବ୍ ସମସ୍ତେ ସବୁଦିନ କରୁଥିବେ, ଏତିକି କାମନା। ସେଇ ରାମନାରାୟଣଙ୍କ ପାଖରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ସବୁବେଳେ ମୁଁ ଦୁଃଖ ଜଣାଉଥାଏ। ମୋର ଶ୍ରୋତା ବନ୍ଧୁ ସହିତ ଏ ବିଶ୍ୱର ସମସ୍ତ ନରନାରୀ, ଗୁରୁ ଗୁରୁଜନ, ପିଲାମାନେ, ସମସ୍ତ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାମନାରାୟଣ ଭଲ ରଖନ୍ତୁ, ଏତିକି କହି ସେଇ ରାମନାରାୟଣଙ୍କୁ ପ୍ରଣାମ କରି, ଝଙ୍କଡ଼ ବାସିନୀ ମା ସରଳା ମାଙ୍କୁ ପ୍ରଣାମ କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ପ୍ରଣାମ କରି, ଏ 33 କୋଟି ଦେବତାଙ୍କୁ ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଭୂମିଷ୍ଠ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଏ ଦାସ ପ୍ରତି ଦୟା ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ, ଏତିକି କହି ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।